ଭାବେ ଦେଖିବାକୁ ଗଲେ ତ କଳାହାଣ୍ଡିର କୌଣସି ଡେଭଲପମେଣ୍ଟ ଏବେ ପର୍ଯ୍ୟନ୍ତ ହେଇନାହିଁ। ମେଡିକାଲ କଲେଜ ସର୍ଦ୍ଦାରାଜ ମେଡିକାଲ କଲେଜ ଯୋଉ ଜାରିଙ୍ଗରେ ଥିଲା ସେଇଠି ଯୋଉ ପିଲାମାନେ ଷ୍ଟୁଡେଣ୍ଟ ମାନେ ଯୋଉ ପଢିଥିଲେ ସେମାନଙ୍କର ଭବିଷ୍ୟତ ଏବେ କଣ ହେଇଛି? ସେମାନେ ତ ଏବେ ଘରେ ବସିଛନ୍ତି ନା, ସେମାନେ ଏବେ ସମ୍ପୂର୍ଣ୍ଣ ବେକାରୀ। ଏବେ ଯୋଉ ଚୁକ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି ମେଡିକାଲ କଲେଜ ହବ, କାଇଁ କୌଣସି ଦିଗରୁ ଲାଗୁନି କି ମେଡିକାଲ କଲେଜ କୌଣସି ପ୍ରକାର ହେଇପାରିବ? କାରଣ ଯଦି କୌଣସି ଗୋଟେ ରାସ୍ତାଘାଟର ଡେଭଲପମେଣ୍ଟ ହେଇପାରୁନି ଯୋଉ ଜାଗାରେ, ସେ ଜାଗାରେ କଣ ମେଡିକାଲ କଲେଜ ଏମାନେ କରିବେ? କୌଣସି ପ୍ରକାରରେ ବି ଲାଗୁନି କି ମେଡିକାଲ କଲେଜ ହେଇପାରିବ କି ଏମାନେ କିଛି ଫଣ୍ଡ ଦେଇପାରିବେ। କାରଣ ଆଜି ପର୍ଯ୍ୟନ୍ତ ଯେତେବେଳେ ଆମେ ହେଡକ୍ୱାର୍ଟରରେ ଅଛୁ, ଭବାନୀପାଟଣା ହେଡକ୍ୱାର୍ଟରରେ ଅଛୁ, ସେଇଠି ଦାନ ମାଝି ଭଳିଆ କେସ ହେଇଯାଉଛି, ସେଇଠି କେତେ କେସ ହଉଛି ଆମ ନିଜ ଆଖିରେ ଆମେ ଦେଖୁଛୁ। ଏବେ ପର୍ଯ୍ୟନ୍ତ କୌଣସି ଆମକୁ ମେଡିକାଲ ଫେସିଲିଟି ମିଳିପାରୁନାହିଁ। ସମସ୍ତେ ଯାହାର ପଇସା ଅଛି, ଯାହାର ତାକତ ଅଛି, ସେ ସିନା ବାହାରକୁ ଯାଇପାରିବ, ଗରିବ ଦୁଃଖୀ ଆଦିବାସୀ ଲୋକ ସେ ଯିବ କୁଆଡେ? ଯଦି ମେଡିକାଲ କଲେଜ ହୁଅନ୍ତା ବହୁତ ଭଲ ହୁଅନ୍ତା, କିନ୍ତୁ ଲାଗୁନି କି ମେଡିକାଲ କଲେଜ ହେଇପାରିବ। ସରକାର ଆଜି ପର୍ଯ୍ୟନ୍ତ କଳାହାଣ୍ଡିକୁ ପଛରେ ଦେଖିଛନ୍ତି, ଆଗକୁ ମଧ୍ୟ ଦେଖିବେ ଯେ କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରିବନି କି ମେଡିକାଲ କଲେଜ ମଧ୍ୟ ଏମାନେ ବନେଇ ପାରିବେନି। ଏମାନେ ଆଗକୁ ଯୋଉ ନିର୍ବାଚନ ଅଛି ସେଇ ନିର୍ବାଚନ ପାଇଁ ଏମାନେ ଖାଲି ଗୋଟେ ଲୋକଙ୍କୁ ଛବି ଦେଖଉଛନ୍ତି, ଆମେ ମେଡିକାଲ କଲେଜ କରିଦେବୁ, ଆମେ ଏମିତି କରିବୁ, ସେମିତି କରିବୁ। ଆଉ କିଛି ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି, ଇଏ ଯୋଉ 5G ର ସରକାର କୁହାଯାଉଛି, ସେଠି ଟାଇମ କୁ ବହୁତ ଅଧିକ ପ୍ରାୟୋରିଟି ଦିଆଯାଉଛି, ଟ୍ରାନ୍ସପାରେନ୍ସି କୁ ବହୁତ ଅଧିକ ପ୍ରାୟୋରିଟି ଦିଆଯାଉଛି, କିନ୍ତୁ କୌଣସି ବି ବିକାଶରେ ନିର୍ଦ୍ଦିଷ୍ଟ ସମୟ ସେମାନେ ଦେଇପାରୁନାହାନ୍ତି ଯେ କାମ କେବେ ସୁଦ୍ଧା ସରିବ। କୋଉଠି 5 ବର୍ଷର କାମ ଏବେ ବି ଚାଲିଛି ଏବଂ ବିକାଶ ହେଉଛି, ଏ କଥା ଶୁଣିବାକୁ ମିଳୁଛି। ବିକାଶ ଲୋକଙ୍କ ପାଖରେ କେବେ ଅନୁଭବ ସେମାନେ କରିବେ ବା ବାସ୍ତବିକ କ୍ଷେତ୍ରରେ ପହଞ୍ଚିବ, ତାର ଉତ୍ତର କିଏ ଦେବ? ଏଇଟା ତ ସରକାରଙ୍କୁ ଦାୟୀ କରାଯିବ। କାରଣ ଯୋଉ 5G କରେଇଛନ୍ତି, 5G ର ଅର୍ଥ କଣ? ସେମାନେ ତ 5G ର ତାଙ୍କେ ହିଁ ନିଜେ ହିଁ କରେଇଛନ୍ତି ନା। ଯୋଉ 5G ର ସେମାନେ ଗୋଟେ ସ୍ଲୋଗାନ କରୁଛନ୍ତି କି ଏମିତି ଆମେ ଡେଭଲପମେଣ୍ଟ କରୁଛୁ, ସେମିତି ଡେଭଲପମେଣ୍ଟ କରୁଛୁ, କେବଳ ଆପଣ ଦେଖୁନାହାନ୍ତି ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ ହିଁ ଏମାନଙ୍କର ହୋସ ଆସୁଛି। ସତେ ଯେମିତି ଏତିକି ବର୍ଷ ହେଲାଣି ଏମାନେ ବେହୋସ ହେଇକି ପଡିଥିଲେ, ଅଚାନକ ଏମାନଙ୍କୁ ହୋସ ଆସୁଛି। ଏମାନେ କେବଳ ହିଁ କେବଳ ଖାଲି ରହିବା ପାଇଁ ଚାହୁଁଛନ୍ତି, ଗୋଟିଏ ଯୋଉ ରହିଯାଇଛନ୍ତି 21 ବର୍ଷ ହେଲାଣି, ଏମାନେ ଚାହୁଁଛନ୍ତି ଗୋଟେ ପାୱାରରେ ରହିପାରିବେ, ସେଥିପାଇଁ ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଆଚ୍ଛା, କଳାହାଣ୍ଡିରେ ଡେଭଲପମେଣ୍ଟ ୱାର୍କ କଣ କରିଛନ୍ତି କହୁନାହାନ୍ତି? ସରକାର ଜବାବ ଦଉନାହାନ୍ତି କି ଡେଭଲପମେଣ୍ଟ ୱାର୍କ କରିଛନ୍ତି, କୋଉ ଜାଗାରେ ଡେଭଲପମେଣ୍ଟ ୱାର୍କ କରିଛନ୍ତି, ଡେଭଲପମେଣ୍ଟ ୱାର୍କ ପାଇଁ କେତେ କେତେ କୋଟି ଟଙ୍କା ଆସୁଛି? ଯୋଉ କେନ୍ଦ୍ର ସରକାର ପଇସା ଦଉଛନ୍ତି, ତାଙ୍କର ନିଜର ଯୋଜନାକୁ ସେ କେବେ ବି ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆଣିଛନ୍ତି? କିନ୍ତୁ ମ୍ୟାଡାମ, ଯୋଜନା ବି ସେତେବେଳେ ହେଇଥାଏ ଯେତେବେଳେ ଆନ୍ଦୋଳନ ସାମ୍ନାକୁ ଆସିଥାଏ। ପ୍ରଥମ ପର୍ଯ୍ୟାୟରେ ଜନ ସନ୍ତୋଷ ଦେଖିବାକୁ ମିଳିଥିଲା, ସେଥିପାଇଁ ପ୍ରତିଶ୍ରୁତି ମିଳିଲା, ତାପରେ ପୁଣି ଥରେ ଭୋଟକୁ ଆଖି ଆଗରେ ରଖି ଏବଂ ତାପରେ ଆନ୍ଦୋଳନକୁ ଆଖି ଆଗରେ ରଖି ଯେତେବେଳେ ଲୋକଙ୍କୁ ଆପଣ ପ୍ରତିଶ୍ରୁତିର ପାହାଡ଼ ତଳେ ଛିଡ଼ା କରିଛନ୍ତି ଏବଂ ବାସ୍ତବିକ ଚିତ୍ର ଯଦି ଦେଖୁଛୁ ସେମାନେ କହୁଛନ୍ତି ଯେ ଆମକୁ ସରକାର ପ୍ରତାରିତ କରୁଛନ୍ତି, ଇଏ ପ୍ରତିଶ୍ରୁତି ଆଉ ପ୍ରତାରଣା ଭିତରେ ଯୋଉ ତଫାତ ରହିଛି, ଯୋଉ ତାରତମ୍ୟ ରହିଛି, ତାକୁ ସରକାର କେବେ ଦୂର କରିବେ, ଇଏ ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ପରିପ୍ରେକ୍ଷୀରେ। କାରଣ କଳାହାଣ୍ଡିରେ ସ୍ୱାସ୍ଥ୍ୟ ସେବାକୁ ନେଇ ବର୍ତ୍ତମାନ ମଧ୍ୟ ଅନେକ ଲୋକ ସମସ୍ୟାରେ ଜର୍ଜରିତ ହେଉଛନ୍ତି। ଏଇଟା କେବେ ବି ଦୂର ହେଇପାରିବନି, କାରଣ ସରକାର ଗୋଟେ ପ୍ରତିଶ୍ରୁତି ଦେଇକିରି ଯାଉଛନ୍ତି, ଇଲେକ୍ସନ ବେଳକୁ ଆସୁଛନ୍ତି, ହାତ ହଲେଇକିରି ପ୍ରତିଶ୍ରୁତି ଦେଉଛନ୍ତି। ସେମାନେ ସେ ଜାଣିପାରୁନାହାନ୍ତି ଯେ କଳାହାଣ୍ଡିରେ କେତେ ଅସୁବିଧାରେ ଲୋକ ଅଛନ୍ତି, ଆଦିବାସୀ ଏରିଆରୁ ଲୋକ ଆସୁଛନ୍ତି, ସେ କେତେ ଅସୁବିଧାରେ ଗୋଟିଏ ହସ୍ପିଟାଲକୁ ଆସୁଛନ୍ତି। ଯଦି ସେ ଯଦି କଳାହାଣ୍ଡି ବିଷୟରେ ଭାବୁଥାନ୍ତେ ତାହେଲେ ସର୍ଦ୍ଦାରାଜ ମେଡିକାଲ କଲେଜ ଆଜି ଭୂତକୋଟି ପାଲଟି ନଥାନ୍ତା, ସେଇଠିର ଯୋଉ ଷ୍ଟୁଡେଣ୍ଟ ମାନେ ପାଠ ପଢୁଥିଲେ ସେମାନେ ଆଜି ବେକାରୀ ବସିନଥାନ୍ତେ। ଏଇ ସରକାରଙ୍କର ପ୍ରତିଶ୍ରୁତିକୁ ତ ମୁଁ ଦୃଢ ନିନ୍ଦା କରୁଛି, କାରଣ ଆଗକୁ ଯୋଉ ଯେତେବେଳେ ବି ଯାହା ବି ଇଲେକ୍ସନ ଆସେ ସେ ଆସିକିରି ଏମିତି ପ୍ରତିଶ୍ରୁତି ଦେଇକିରି ପଳେଇଛନ୍ତି। କୌଣସି ଗୋଟିଏ ପ୍ରତିଶ୍ରୁତି ତ ତାଙ୍କେ ଏବେ ପର୍ଯ୍ୟନ୍ତ କହିନାହାନ୍ତି, କୌଣସି ଗୋଟିଏ ତ ଏବେ ପର୍ଯ୍ୟନ୍ତ ଡେଭଲପମେଣ୍ଟ ୱାର୍କ ସେ କରିନାହାନ୍ତି, ତ ପ୍ରତିଶ୍ରୁତି ଦଉଛନ୍ତି କାହିଁକି? ଏହା କେବଳ କେବଳ ସେମାନଙ୍କୁ ଲାଗୁଛି କି ଆମେ ସବୁବେଳେ ପାୱାରରେ ରହିବୁ, ଏଇଟା ଗୋଟେ ଲଲିପପ୍ ଦେଖଉଛନ୍ତି କଳାହାଣ୍ଡିବାସୀଙ୍କୁ। କଳାହାଣ୍ଡି